ହେଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିବି କେଉଁ ପ୍ରକାର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ, କେଉଁ ସମୟରେ ଦେଖିଲେ, କେଉଁ ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ଆଜି ଆପଣଙ୍କୁ ସେ ବିଷୟରେ କହିବି। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆମ ଚ୍ୟାନେଲର ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଯଦି ଆପଣମାନେ କହିସାରିଲା ପରେ ସବସ୍କ୍ରାଇବ୍ ନ କରିଥିବେ, ଭିଡ଼ିଓ ତଳେ ଦେଖାଉଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ମୋ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିନେବା। ବର୍ତ୍ତମାନ କିଛି ମାନିତେ ପଡ଼ିବ ନିୟମ। ସେ ନିୟମ ମାନିଲେ ଆପଣଙ୍କର ସ୍ୱପ୍ନଟି ସଫଳ ହୋଇଥିବ। ଯଦି କୌଣସି ବ୍ୟକ୍ତି ସୁନିଦ୍ରାରେ ଥାଇ ରାତି 3 ଘଣ୍ଟା ସୂର୍ଯ୍ୟ ଉଦୟ ମଧ୍ୟରେ ସ୍ୱପ୍ନ ଦେଖିଲେ 7 ଦିନ ମଧ୍ୟରେ ସଫଳ ହୋଇଥାଏ। ଯଦି କୌଣସି ବ୍ୟକ୍ତି ମଧ୍ୟରାତ୍ରିରୁ ସ୍ୱପ୍ନ ଦେଖିଥାଏ, ମଧ୍ୟରାତ୍ରିରେ 3 ଘଣ୍ଟା, ମଧ୍ୟରାତ୍ରିରୁ 3ଟା ସମୟ ପର୍ଯ୍ୟନ୍ତ, 3 ଘଣ୍ଟିକା ସମୟ ପର୍ଯ୍ୟନ୍ତ, ଏକ ମାସ ମଧ୍ୟରେ ସ୍ୱପ୍ନଟି ସଫଳ ହୋଇଥାଏ। ମଧ୍ୟରାତ୍ରି ପୂର୍ବରୁ ଦେଖିଲେ ଏକ ବର୍ଷ ମଧ୍ୟରେ ସ୍ୱପ୍ନଟି ସଫଳ ମିଳିଥାଏ। ଦିନର ସ୍ୱପ୍ନ ଦେଖିଲେ ଏହା କୌଣସି ବି ମିଳିନଥାଏ। ରାତ୍ରିରେ ଏକାଧିକ ସ୍ୱପ୍ନ ଦେଖିଲେ ଶେଷ ସ୍ୱପ୍ନଟି ଆପଣଙ୍କ ଫଳଦାୟକ ହିଁ ହୋଇଥାଏ। ସେହି ସମୟକୁ ଆପଣ ମନେ ରଖି ଏହାକୁ କରିପାରିବେ। ଅସୁସ୍ଥ ବ୍ୟକ୍ତି ବା ଅସଂଯମ ବ୍ୟକ୍ତିର ସ୍ୱପ୍ନ ବ୍ୟର୍ଥ ହୁଏ। ଏକ ନମ୍ବର ଆପଣମାନଙ୍କୁ କହିବି କେଉଁ ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ଏକ ନମ୍ବରରେ ଅଛି, ସ୍ୱପ୍ନରେ ଆପଣ ଯଦି ଖୋଲା ଦ୍ୱାର ଦେଖୁଛନ୍ତି, ସ୍ୱପ୍ନରେ ଆପଣ ଯଦି ଖୋଲା ଦ୍ୱାର ଦେଖୁଛନ୍ତି ନା, କୌଣସି ପ୍ରଧାନ ବ୍ୟକ୍ତିଙ୍କ ସହ ଆପଣ ସ୍ୱପ୍ନ କୌଣସି ପ୍ରଧାନ ବ୍ୟକ୍ତିଙ୍କ ସହ ମିତ୍ରତା ସ୍ଥାପନ ହୁଏ। ଯଦି ସ୍ୱପ୍ନରେ ବନ୍ଧ ଦ୍ୱାର ଦେଖିଲେ ବ୍ୟସ୍ତତା ବଢ଼ିଯାଏ। ତିନି ନମ୍ବର, ଧୂଆଁ ଦେଖିଲେ କ୍ଷତି, ବିବାଦ ବଢ଼େ। ଚାରି ନମ୍ବର, ସିଢ଼ି ଦେଖିଲେ ସୁଖ ସମ୍ପତ୍ତି ବୃଦ୍ଧି ଘଟେ। ପାଞ୍ଚ ନମ୍ବର, ଦଉଡ଼ି ଦେଖିଲେ ଭ୍ରମଣ ଯୋଗ ମାତ୍ର କଷ୍ଟ। ଛଅ ନମ୍ବର, ବାଡ଼ି ଦେଖିଲେ ସୁନାମ ବଢ଼େ। ସାତ ନମ୍ବର, ରୁଟି ଖାଇବା ଦେଖିଲେ ପଦୋନ୍ନତି ବା ଧନ ବୃଦ୍ଧି ହୁଏ। ଆଠ ନମ୍ବର, କୃଷି କ୍ଷେତ୍ର ଦେଖିଲେ ଦାମ୍ଭିକତା ବା ସନ୍ତାନ ପ୍ରାପ୍ତି ହୁଏ। ନଅ ନମ୍ବର, କତୁରୀ ଦେଖିଲେ ଗୃହ କଳହ କରେ। 10 ନମ୍ବର, ଘୋଡ଼ା ଦେଖିଲେ ସଙ୍କଟ ଦୂର ହୁଏ। 11 ନମ୍ବର, କୁକୁର ଦେଖିଲେ ଉତ୍ତମ ମିତ୍ର ଲାଭ ହୁଏ। 12 ନମ୍ବର, କଲମ ଦେଖିଲେ ପ୍ରଧାନ ବ୍ୟକ୍ତିଙ୍କ ସହ ସାକ୍ଷାତ ମିଳେ। 14 ନମ୍ବର, ଶୃଗାଳ ଦେଖିଲେ ସମ୍ବନ୍ଧ ଛିନ୍ନ ହୁଏ। 15 ନମ୍ବର, ବିଲେଇ ଦେଖିଲେ ଚୋରା ଶତ୍ରୁ ପୀଡ଼ା ବଢ଼େ। 16 ନମ୍ବର, ଧଳା ଫୁଲ ଦେଖିଲେ କଷ୍ଟରୁ ତ୍ରାହି ମିଳେ। ଯଦି ଆପଣମାନେ 17 ନମ୍ବର, ଲାଲ ଫୁଲ ଦେଖିଲେ ନା, ତାହେଲେ ପୁତ୍ର ସୁଖ ମିଳେ। 18 ନମ୍ବର, ଜଙ୍ଗଲ ଦେଖିଲେ ଦୂର ଦୂର ହୁଏ, ଦୁଃଖ ଦୂର ହୁଏ, ବିଜୟ ହୁଏ। 19 ନମ୍ବର, ଝରଣା ଦେଖିଲେ ଦୁଃଖ କଷ୍ଟ ଦୂର ହୁଏ। 20 ନମ୍ବର, ଚିଠି ପଡ଼ିବା ଦେଖିଲେ ସୁଖ ସମ୍ବାଦ ମିଳେ। 21 ନମ୍ବର, ମେଘାଚ୍ଛନ୍ନ ଆକାଶ ଦେଖିଲେ ବିପତ୍ତି ଦୁଃଖ ମାଡ଼ି ଆସେ। 22 ନମ୍ବର, ବିଜୁଳି ଘଡ଼ଘଡ଼ି ତୋଫାନ ଦେଖିଲେ ଝାମେଲାରେ ଫସିଯିବା। 23 ନମ୍ବର, ବର୍ଷା ହେବା ଦେଖିଲେ ସୁଖ ପ୍ରସନ୍ନତା ମିଳେ। 24 ନମ୍ବର, ଫୁଲ ଫଳା ଭରା ବଗିଚା ଦେଖିଲେ ଜନବୃଦ୍ଧି ହୁଏ। ଆଜି ଥିଲା ଏତିକି ଭିଡ଼ିଓଟି। ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କଳା ବଟନକୁ ତାକୁ ନେଳିବା କରିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାରଟି କରିବେ ଏବଂ କମେଣ୍ଟଟି ଦେବେ। ପୁଣି ଦେଖା ହେବ ନା ନେକ୍ସଟ ଭିଡ଼ିଓ ନେକ୍ସଟ। ପୁଣି ଭୁଲିଗଲି ଗୋଟେ କଥା କହିବା ପାଇଁ। ମୋର ଛୋଟ ଅନୁରୋଧ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ କାହିଁ ଡେରି କରୁଛନ୍ତି? ଆଉ କିଛି କହିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଡେରେ। ଚାଲିଲି।